ପାଇଁ ଯାଉଛୁ। ହଁ ଆମେ ଯାଉଛୁ ପୁରା। କୁଆଡ଼େ ଯାଉଛୁ ପୁରା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହ? ପାଣି ଦବା ପାଇଁ ପୁରା। କୋଉଠି? ଏଇ ଗଛରେ। କୋଉ ଗଛରେ? ଯୋଉଟା ହଉଛି ଆମେ ସବୁଦିନ ପାଣି ଦଉଛୁ। ଓହୋ। ହେଇଗଲା ବାନ୍ଧି ଦିଅ। ବାନ୍ଧି ଦିଅ ବାନ୍ଧି ଦିଅ। ତୁ ବାନ୍ଧେ। ବାନ୍ଧ କରିବା। ସେପଟେ ଗଛ ନାହିଁ ଏଇଠି ଦେ ପୁଇ ଗଛରେ ଦେ ପୁଇ ଗଛରେ ପୁଇ ଗଛରେ ପୁଇ ଗଛ ବା ସେଇଟା। ଏଇଟା ଏଇ ଗଛରେ ଦିଅ। ସେଇଟା ଛୋଟ ଗୁଆ ଗଛଟା ଅମୃତଭଣ୍ଡା ଗଛ କଦଳୀ ଗଛ। ତା ପାଖକୁ ଯାଇକି ଦେ ତା ପାଖକୁ ଯାଇକି ଦେ। ସେଇଭଳି ଦେ। କଦଳୀ ଗଛରେ ହେଇଗଲା ସେଇଟା। ଗଛରେ ଗୋଟେ କଦଳୀ ଫଳୁଛି ସେଟା ଗଛଟା ବଡ଼ ହେଲା। ହେଇଗଲା ହେଇଗଲା। ଆଉ କଣଟା ନେବି? ସେଇଟା ଗୋଟେ ଗୁଆ ଗଛ ଛୋଟ ଗୁଆ ଗଛଟା ଏଇଟା ସେଇଟା। ତାପରେ ଲଙ୍କା ଗଛ ଏଇଟା ଲଙ୍କା ଗଛ। ଲଙ୍କା ଗଛ କୋଉଟା? ଏଇଟା ପରା ଲଙ୍କା ଗଛ। ସେଇଟା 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 ଚିପିକି ଦେବା କିଛି ଦରକାର ନାହିଁ ତାକୁ ଯାଇକି ଦେଲେ ତ ହବ। ହଁ ଆର କଦଳୀ ଗଛ ସେଇ କଦଳୀ ଗଛ। ହେଇଗଲା। ସେଇପଟେ ଗୋଟେ ଛୋଟ ଗୁଆ ଗଛଟା ଅଛି ସେଇଟା ଏପଟେ। ହେଇଗଲା ହେଇଗଲା। ଆମ୍ବ ଗଛ। ସେଟା କି ଗଛ? ସେଟା କି ଗଛ? ଟଗର ଟଗର। ସେଇଟା କି ଗଛ? ସେଇଟା କି ଗଛ? ଗୁଆ ଗୁଆ ଗୁଆ। ନାଇଁ ସେଟା ଟଗର ଗଛ। ଗୁଆ ଗଛ। ସେଟା ମନ୍ଦାର ଗଛ କିଏ ଲଗେଇଛି? ଏ ମନ୍ଦାର ଗଛଟା ତମେ
କିଏ ଲଗେଇଛ କହିଲ ଟିକେ? ହେଇଗଲା, ପାଣି ହେଇଗଲା। ଏଇଠି ଦିଅ, ସେଇ ଗୁଆ ଗଛରେ ଦିଅ। ଏଇ ଗୁଆ ଗଛରେ। এই ଗଛରେ କେତେ ସୁନ୍ଦର ଗୋଟେ ଫୁଲ ଫୁଟିଛି ବାବା। এইটা এইটা ମୁଁ କାଲି ଦେଖିଥିଲି। ସେଟା କି ଫୁଲ? ମନ୍ଦାର ଫୁଲ। ସେଟା ମନ୍ଦାର ଫୁଲ ନୁହଁ, ସେଟା କି ଫୁଲ ମୁଁ ଜାଣିନି। ନା, ହେଇଗଲା, ଏଇ ଗଛଟା ହେଇଗଲା। ସେ ତାକୁ